हेलो फ्रेंड्स ओडिया कर्णर यूट्यूब चैनल रे आपण मान को बहुत बहुत स्वागत मुख्यमंत्री को चिठी लिखिले केन्द्र मंत्री राज्य में उच्च शिक्षा अनुष्ठान सामग्रिक विकास पीएम उषा योजना को कार्यकारी करने लगे कले अनुरोध ଉଦ୍ୟମିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଉଚ୍ଚଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ପିଏମ୍ ଉଷା ଯୋଜନାକୁ କାର୍ଯ୍ୟକାରୀ କରିବା ତଥା ଏହି ଯୋଜନାର ଲାଭ ନେବା ପାଇଁ ନିରନ୍ତର ସମର୍ଥନ ଓ ସହଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷାକୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ନାମରେ ଶୁଭାରମ୍ଭ କରାଯାଇଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନକୁ ଜାରି ରଖିବା ପାଇଁ দুই মার্চ ছবিশ পর্যন্ত কেন্দ্রীয় অনুদান প্রাপ্ত যোজনা পিএম উষা কু অনুমোদন মিব হাজার নবিশ কোটি টঙ্কা ব্যয় বরাদ পরবর্তীটি হেলা সুন্দরগড়ে অদিনিয়া বর্ষা স্কুল ছুটি ঘোষণা কলে জপাল

ପରବର୍ତ୍ତୀଟି ହେଲା ବିଏମସି ଶ୍ମଶାନର ବିକଳ ଚିତ୍ର ବାପାଙ୍କ ଦରପୋଡା ଶବକୁ ଧରି ଏ ଶ୍ମଶାନରୁ ସେ ଶ୍ମଶାନ ବିଏମ୍ସି ପରିଚାଳିତ ଶ୍ମଶାନର ବିକଳ ଚିତ୍ର ଆଜି ଶିଖର ଚଣ୍ଡୀ ମୁକ୍ତି ଧାମରେ ଦେଖିବାକୁ ମିଳିଛି ବାପାଙ୍କ ଦରପୋଡା ଶବକୁ ଧରି ପୁଅକୁ ସେଠାରୁ ଫେରିବାକୁ ପଡିଛି ପରେ ସତ୍ୟନଗର ମଶାନୀରେ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛି ଅନ୍ତିମ ସଂସ୍କାର ପାଇଁ ରାଜଧାନୀର ରାଜରାସ୍ତାରେ ବାପାଙ୍କ ଦରପୋଡା ଶବକୁ ଏମିତି ଅବସ୍ଥାରେ ଧରି ବୁଲିବା ପିତୃହରା ପୁଅର ଦୁଃଖକୁ ବହୁଗୁଣିତ କରିଛି বাপাঙ্ক মৃত্যু তাখ দিয়ে কলবল ও কদর্য অবস্থায় অন্তিম সংস্কার করা তা বহু গুণরে দুঃখ দে বড় দুর্ঘটনার অর্থিল জনশতা এক্সপ্রেস আজি সকালে কটক রেলস্টেসন জনশতাব্দী এক ট্রেনে নিয় ও ধূয়া দেখ ভুবনেশ্বর হাওড়া যাওয়া জনশতা ট্রেনে হঠাৎ প্রবল ধূঁ বাহারি কটক ষেসন রে ছিডা বেলে ট্রেন বগিত ধূঁয় বাহ

ব এই গোটি নুহে বর্ষা যোগ ভুবনেশ্বর পাইকারি বজারক খুচুরা ব্যবসায়ী ও গ্রাহক ন আসবু কেই ঘণ্টা মধ্যে অধিকাংশ পরমিযাই এ মুহে হস ফুটিল কিন্তু বিক্রেতা চিন্তা বড় তে আস্ত স্থিতি স্বাভাবিক হয়ে যাবে ব্যবসায়ী মানে আশা করছেন ପରବର୍ତ୍ତୀଟି ହେଲା ପୁଣି ଚର୍ଚ୍ଚାରେ ବିଜୁବାବୁଙ୍କ କଳିଙ୍ଗ ରଥ ବହୁ ବର୍ଷ ବ୍ୟବଧାନ ପରେ ଚର୍ଚ୍ଚାକୁ ଆସିଛି ବିଜୁ ପଟ୍ଟନାୟକଙ୍କ ଷ୍ଟେସନ ୱାଗନ୍ ଗାଡି କଳିଙ୍ଗ ରଥ ନାମରେ ଏହା ରାଜ୍ୟରେ ବେଶ ପରିଚିତ ଏହି ଗାଡିରେ ବିଜୁବାବୁ ସାରା ଓଡ଼ିଶା ବୁଲୁଥିଲେ ତାଙ୍କର ଅନେକ ନିର୍ବାଚନ ପ୍ରଚାରର ମୁକ ସାକ୍ଷୀ ଏହି ଗାଡି ନବୀନ ନିବାସ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ରଥ ପାଖରେ ଠିଆ ହୋଇଥିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହି ଷ୍ଟେସନ ୱାଗଟି ବିଜୁବାବୁଙ୍କର ପ୍ରିୟ ଥିଲା ଅନେକ ନିର୍ବାଚନ ପ୍ରଚାରରେ ସେ ଏହାକୁ ବ୍ୟବହାର କରୁଥିଲେ ଏହି ଗାଡ଼ି ଆମ ଦଳ ତଥା ଲୋକଙ୍କ ପାଇଁ କିମ୍ବଦନ୍ତୀ ଗାଡ଼ି ଭାବେ ସ୍ୱତନ୍ତ୍ର ପରିଚୟ ପାଇଛି ଜୀବନର ଶେଷ ପର୍ଯ୍ୟାୟରେ ବିଜୁବାବୁ ଏହି ଗାଡ଼ିଟିକୁ ବ୍ୟବହାର କରୁନଥିଲେ ତାଙ୍କ ପରଲୋକ ପରେ ଏହା ସମ୍ପୂର୍ଣ୍ଣ ଅଚଳ ହୋଇ ନବୀନ ନିବାସ ପରିସରରେ ରହିଥିଲା পরবর্তীটি হল বর্ষা বডেলা দুর্দশা দক্ষিণর পশ্চিম আভ্যন্তরীণর উপকূল ওড়িশা সবুড়ে পাশি ভাসুচি পাচিলা ধান মুখে হাত দেশী বর্ষা পাশে শৈপি পাচিলা ধান খড়ে থাক অমল ধান ওদা হয়ে যাই খড়ে থাক ধানবা ও পলিথিন তানা হয়ে যাই বর্ষা পাশে ওদা হবার ধানর এফক্যু মান কমে অমল কমিযার আশঙ্কা করুচ কলাহ জিল্লা জয়পাটণা অঞ্চল চাষী বাত্যা মেক্জম প্রভাব ସମ୍ବଲପୁରରେ ବି ବର୍ଷା ହୋଇଛି ଧାନ ଅମଳ ବେଳେ ଚାଷୀଙ୍କ ଦୁର୍ଦ୍ଦଶା ବଢାଇ ଦେଇଛି ବର୍ଷା ପରବର୍ତ୍ତୀ ଟି ହେଲା ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ ଜବତ କଲା ଆଇ ଟି ବିଭାଗ ରାଜ୍ୟର ପାଞ୍ଚଟି ଠିକଣା ରେ ଟଙ୍କା ଗଣି ଗଣି ହାଲିଆ ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ ଜବତ ହୋଇଛି ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ଘରୁ ଏତେ ଟଙ୍କା ଜବତ ହୋଇଛି ଯେ ଜବତ ଟଙ୍କାକୁ ଟ୍ରକରେ ଆଣିବାକୁ ପଡ଼ିଛି ସୁନ୍ଦରଗଡ଼ ଓ ସମ୍ବଲପୁରରେ ରେଡ୍ ବେଳେ ପୁଳା ପୁଳା ନୋଟ ବିଡା ଜବତ ହୋଇଛି ମଦ ବ୍ୟବସାୟୀଙ୍କ ଘରୁ বিড়া বিড়া টাই আলমিরা ভর্তি হয়েছি শহে টকি রু পাঁচশ নোট বিড়া দেখি তাজুব হয়ে যাই আয়কর অধিকারী ঘরের যৌঠি হাত মারিলে সেটার বাহুচি পুড়া পুড়া টঙ্কা এত পরিমাণ টঙ্কা দেখি আয়কর অধিকারী তাজুব হয়ে যাই ভুবনে সুন্দরগড় রায়গড়া বৌদ্ধ এবং টিটলাগড়ে একা সাগরে আয়কর বিভাগ রেড চলছে ଟଙ୍କା ଗଣିଗଣି ମେସିନ୍ ବି ହାଲିଆ ହୋଇଗଲାଣି ସୂଚନା ଅନୁସାରେ ଟଙ୍କା ଗଣା ପାଇଁ ବାରଟି ମେସିନ୍ ଲାଗିଛି ବହୁଦିନ ଧରି ବିଡା ବନ୍ଧା ହୋଇ ରହିଥିବାରୁ ଟଙ୍କା ଗଣିବାରେ ସମସ୍ୟା ଉପୁଜିଥିବା ଜଣାପଡ଼ିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଉପରେ କ୍ଷୋଭ କହିଲେ ମତେ କେହି ପଚାରୁନାହାନ୍ତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ କହିଲେ ମତେ କେହି ପଚାରୁନାହାନ୍ତି ପ୍ରଶାସନ ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ବାମୀ ନିଶ୍ଚଳାନନ୍ଦ ସରସ୍ଵତୀ ଗୁଜରାଟରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ପ୍ରସଙ୍ଗରେ ତାଙ୍କଠାରୁ କୌଣସି ମତାମତ ନିଆଯାଉ ନାହିଁ ବୋଲି କହିଛନ୍ତି